ହ୍ୟାଲୋ ଫ୍ରେଣ୍ଡସ୍, ଡକ୍ଟର ଏପିଜେ ଅବଦୁଲ କଲାମ ଏକ ପ୍ରଖ୍ୟାତ ଭାରତୀୟ ବୈଜ୍ଞାନିକ ଓ ଭାରତର 11ତମ ରାଷ୍ଟ୍ରପତି ଥିଲେ। ସେ ଦେଶର କିଛି ମହତ୍ତ୍ୱପୂର୍ଣ୍ଣ ସଂଗଠନରେ କାର୍ଯ୍ୟ କରିଥିଲେ, ଯେମିତି ଇସ୍ରୋ, ଡିଆର୍ଡିଓ ଇତ୍ୟାଦି। 1998 ମସିହାରେ ହୋଇଥିବା ପୋଖରନ ଦ୍ୱିତୀୟ ପରମାଣୁ ପରୀକ୍ଷଣରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା ଓ ଡକ୍ଟର କଲାମ ଭାରତର ଅନ୍ତରୀକ୍ଷ କାର୍ଯ୍ୟକ୍ରମ ଓ ମିସାଇଲ୍ ବିକାଶ କାର୍ଯ୍ୟକ୍ରମ ସହ ଜଡ଼ିତ ଥିଲେ। ତେଣୁ ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ ବି କୁହାଯାଏ। ଡକ୍ଟର କଲାମଙ୍କ ପୁରା ନାମ ଅବୁଲ ପକିର ଜୈନୁଲ ଆବଦିନ ଅବଦୁଲ କଲାମ। ଡକ୍ଟର କଲାମଙ୍କ ଜନ୍ମ 15 ଅକ୍ଟୋବର 1931ରେ ତାମିଲନାଡୁର ରାମେଶ୍ୱରମରେ ଏକ ମୁସଲମାନ ପରିବାରରେ ହୋଇଥିଲା। ତାଙ୍କ ପିତା ଜୈନୁଲ ଆବଦିନ ଏକ ନାବିକ ଥିଲେ ଓ ତାଙ୍କ ମା ଅସିୟମ୍ମା ଏକ ଗୃହିଣୀ ଥିଲେ। ତାଙ୍କ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିଲା, ତେଣୁ ତାଙ୍କୁ ପିଲାବେଳୁ ହିଁ କାମ କରିବାକୁ ପଡ଼ିଲା। ନିଜ ପିତାଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସ୍କୁଲ ସରିବା ପରେ ସେ ସମାଜପତ୍ର ବାଣ୍ଟୁଥିଲେ। ନିଜ ସ୍କୁଲ ସମୟରେ ସେ ପଢ଼ିବା ଲେଖିବାରେ ସାମାନ୍ୟ ଥିଲେ, କିନ୍ତୁ କିଛି ନୂଆ ଶିଖିବା ପାଇଁ ସେ ସର୍ବଦା ତତ୍ପର ରହୁଥିଲେ। ସେ ନିଜ ସ୍କୁଲ ପଢ଼ା ସ୍ୱାର୍ଜ ହାୟର ସେକେଣ୍ଡାରୀ ସ୍କୁଲରେ ପୂରଣ କଲେ ଓ ପରେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରେ ପ୍ରବେଶ କଲେ, ଯେଉଁଠି ସେ 1945 ମସିହାରେ ଭୌତିକ ବିଜ୍ଞାନରେ ସ୍ନାତକ କଲେ। 1955 ମସିହାରେ ମାଡ୍ରାସ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଏରୋସ୍ପେସ୍ ଇଞ୍ଜିନିୟରିଂର ଶିକ୍ଷା ଗ୍ରହଣ କଲେ। ଇଞ୍ଜିନିୟରିଂ ଶିକ୍ଷା ସମାପ୍ତି ପରେ ଡିଆର୍ଡିଓ ବା ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନରେ ବୈଜ୍ଞାନିକ ଭାବେ ପ୍ରବେଶ କଲେ। କଲାମ ଭାରତୀୟ ସେନା ପାଇଁ ଏକ ଛୋଟ ହେଲିକପ୍ଟରର ଡିଜାଇନ୍ ବନାଇ ନିଜ କ୍ୟାରିୟର ଆରମ୍ଭ କଲେ। ଡକ୍ଟର କଲାମ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଗଠିତ Indian national committee for space ରିସର୍ଚ୍ଚର ସଦସ୍ୟ ମଧ୍ୟ ଥିଲେ। ଏହି ସମୟରେ ତାଙ୍କୁ ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ସହ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। 1969 ମସିହାରେ ସେ ଇସ୍ରୋ ବା ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନକୁ ସ୍ଥାନାନ୍ତରିତ ହେଲେ। ଏଠାରେ ସେ ଭାରତର ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ ପରିଯୋଜନାର ନିର୍ଦ୍ଦେଶକ ରୂପେ ନିଯୁକ୍ତି ହେଲେ। 1980 ମସିହାରେ ତାଙ୍କରି ନେତୃତ୍ୱରେ ଭାରତର ପ୍ରଥମ ଉପଗ୍ରହ ରୋହିଣୀକୁ ପୃଥିବୀର କକ୍ଷରେ ସ୍ଥାପିତ କରାଯାଇଥିଲା। ଭାରତ ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଜନା integrated guided missile development programme କଲାମଙ୍କ ନେତୃତ୍ୱରେ ହିଁ ଆରମ୍ଭ ହୋଇଥିଲା। ଏହି ଯୋଜନା ଦ୍ୱାରା ହିଁ ଅଗ୍ନି ଓ ପୃଥିବୀ ଭଳି ମିସାଇଲ୍ ବନାଯାଇଥିଲା। 1992 ମସିହା ଠାରୁ 1999 ମସିହା ପର୍ଯ୍ୟନ୍ତ ଡକ୍ଟର କଲାମ ପ୍ରଧାନମନ୍ତ୍ରୀଙ୍କର ବୈଜ୍ଞାନିକ ସଲାହକାର ଓ ଡିଆର୍ଡିଓର ସଚିବ ଥିଲେ। ଭାରତ ତା'ର ଦ୍ୱିତୀୟ ପରମାଣୁ ପରୀକ୍ଷଣ ଏହି ସମୟରେ କରିଥିଲା, ଯେଉଁଥିରେ ଡକ୍ଟର କଲାମଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହି ପରିଯୋଜନା ପରେ ଡକ୍ଟର କଲାମ ଦେଶର ସବୁଠୁ ବଡ଼ ପରମାଣୁ ବୈଜ୍ଞାନିକ ହୋଇଯାଇଥିଲେ। 2002 ମସିହାରେ ଭାରତର 11ତମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଡକ୍ଟର କଲାମ ଦେଶର ତୃତୀୟ ରାଷ୍ଟ୍ରପତି ଥିଲେ, ଯିଏକି ରାଷ୍ଟ୍ରପତି ହେବା ପୂର୍ବରୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇସାରିଥିଲେ। ତାଙ୍କ ପୂର୍ବରୁ ସର୍ବପଲ୍ଲୀ ରାଧାକୃଷ୍ଣନ ଓ ଡକ୍ଟର ଜାକିର ହୁସେନ ରାଷ୍ଟ୍ରପତି ହେବା ପୂର୍ବରୁ ଭାରତ ରତ୍ନ ପ୍ରାପ୍ତ କରିଥିଲେ। ରାଷ୍ଟ୍ରପତି ପଦରୁ ଅବସର ନେଲା ପରେ ଡକ୍ଟର କଲାମ ଶିକ୍ଷଣ, ଲେଖନୀ, ମାର୍ଗଦର୍ଶନ ଓ ଶୋଧ କାର୍ଯ୍ୟରେ ବ୍ୟସ୍ତ ରହିଲେ ଓ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭିଜିଟିଂ ପ୍ରଫେସର ରୂପେ କାର୍ଯ୍ୟ କଲେ। ଡକ୍ଟର କଲାମ ସବୁବେଳେ ଦେଶର ଯୁବକ ଓ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ସେ ଯୁବପିଢ଼ି ମଧ୍ୟରେ ଏତେ ଲୋକପ୍ରିୟ ଥିଲେ ଯେ 2003 ଓ 2004ରେ MTV youth icon of the year award ପାଇଁ ତାଙ୍କୁ ମନୋନୀତ କରାଯାଇଥିଲା। 2011 ମସିହାରେ ଆସିଥିବା ହିନ୍ଦୀ ଫିଲ୍ମ I M Kalam ତାଙ୍କ ଜୀବନରୁ ହିଁ ଆଧାରିତ। ସେ ଶିକ୍ଷଣ ବ୍ୟତୀତ ଗୁଡ଼ାଏ ପୁସ୍ତକ ବି ଲେଖିଛନ୍ତି, ଯେମିତି India 2020, wings of fire, mission India, ଇଣ୍ଡୋମିଟେବଲ୍ spirit ଇତ୍ୟାଦି। ଦେଶ ଓ ସମାଜ ପାଇଁ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ତାଙ୍କୁ ଅନେକ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। 40ଟି ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟରେଟ୍ର ଉପାଧି ପ୍ରଦାନ କରିଥିଲେ। ଭାରତ ସରକାର ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ଓ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ତାଙ୍କୁ ସମ୍ମାନିତ କରିଥିଲେ। 27 ଜୁଲାଇ 2015ରେ ଭାରତୀୟ ପ୍ରବନ୍ଧନ ସଂସ୍ଥାନ, ଶିଲଂରେ ଅଧ୍ୟାପନ କାର୍ଯ୍ୟ ସମୟରେ ହୃଦୟାଘାତ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଯାଇଥିଲା।